ଗୋଟେ ସୁନ୍ଦର ଶାନ୍ତିପୂର୍ଣ୍ଣ ଗ୍ରାମ ଥିଲା। ହଠାତ୍ ଆକାଶରୁ ଗୋଟିଏ ବହୁତ ବଡ଼ ପାରା ଗ୍ରାମକୁ ଆସିଗଲା। ଗ୍ରାମବାସୀ ପାରାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଏତେ ବଡ଼ ପାରା ତାଙ୍କେ କେବେ ଦେଖିନଥିଲେ। ଗୋଟିଏ ଲୋକ ଆସିଲେ ଓ ସେ ପାରାକୁ ରସିରେ ଧରିଦେଲେ। ବିଚରା ପାରା ହାଲିଆ ହେଇଗଲା, କିନ୍ତୁ ସେ ଲୋକ ତାକୁ ଏକ ପିଞ୍ଜରାରେ ବନ୍ଦ କରିଦେଲେ। ତେବେ ସେ ପିଞ୍ଜରା ଭିତରେ ରହିଗଲା ଓ ଭୋକରେ କାନ୍ଦୁଥିଲା। ଗୁଁ ଗୁଁ ତାଙ୍କର ଦୁଃଖିତ ସ୍ୱର ଗ୍ରାମରେ ଭରି ଶୁଣାଯାଉଥିଲା। ପୁରା କଟିଗଲା, କିନ୍ତୁ ତାକୁ କେହି ବି ସାହାଯ୍ୟ କଲେ ନାହିଁ। ତେବେ ଗୋଟିଏ ବଡ଼ କୁକୁଡ଼ା ଗ୍ରାମକୁ ଆସିଲା। ସେ ଦେଖିଲା ପାରାଟି ଭିତରେ ପିଞ୍ଜରା ଭିତରେ ଅତି ଦୁଃଖରେ କାନ୍ଦୁଛି। ସେ ବୁଝିଲା, ଏହି ପାରାକୁ ସାହାଯ୍ୟ ଦରକାର। ସେ ଶାନ୍ତ ଭାବରେ ଖୋଲିଲା ତାଲାକୁ ଖୋଲିଲେ ଏବଂ ପାରାକୁ ବାହାରକୁ ଆଣିଦେଲେ। ଦୁଇଜଣ ଗ୍ରାମବାସୀଙ୍କୁ ଲୁଚି ପଳାଇଲେ, କିନ୍ତୁ ପାରାଟି ତଥାପି କାନ୍ଦୁଥିଲା। ତ କୁକୁଡ଼ା ପଚାରିଲା, ଏବେ କାହିଁକି କାନ୍ଦୁଛ? ପାରାଟି କହିଲା, କାହିଁକି ନା ଏବେ ଯାଇ ମୋତେ କିଏ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି।